ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ବନେଇଛି ଫୁଲକୋବି ଆଉ ଆଳୁର ଗୋଟେ ଯେଉଁ ଆମର ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ ଗୋଟେ ତରକାରୀ। ଏଇଟା ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା? ଯେଉଁ ଫୁଲକୋବିକୁ ଭଲସେ କାଟିକି ତାକୁ ଧୋଇ ନେବା। ଆଉ କରେଇରେ ବେଶୀ ତାକୁ ଛଣାଛଣି ପାଇଁ ଅଧିକ ତେଲର ଆବଶ୍ୟକତା ନାହିଁ। କମ୍ ତେଲ ଦେଇକି ଏଇଭଳିଆ କୋବିକୁ ଟିକେ ସମୟ ତାକୁ ଭାଜି ନେବା। ସେଥିରେ ଲୁଣ ଆଉ ହଳଦୀ ଏଡ଼୍ କରିବା। ତାକୁ କିଛି ସମୟ ଢାଙ୍କୁଡ଼ି ଢାଙ୍କୁଡ଼ି ଦେବେ। ଏମିତି 2 ମିନିଟ୍, 3 ମିନିଟ୍ ତାର ଢାଙ୍କୁଡ଼ିକି ତାକୁ ଉଲଟ ପାଲଟ କଲେ ସେ ଭଲ ଭାବରେ ଭାଜି ହେଇଯିବ। ଭାଜି ହେଲା ପରେ ତାକୁ ଆପଣ ଭଲସେ ଗୋଟେ ଜାଗାକୁ କାଢ଼ି ନେବେ। ଆଉ କରେଇ ଧୋଇବା କୌଣସି ଆବଶ୍ୟକତା ନାହିଁ। ସେଇ କରେଇରେ ଆମେ ଆଉ 2 ଚାମଚ ତେଲ ନେଇଯିବା। ଆଉ ସେଥିରେ ଆମର ଯେଉଁ କାଟିକି ରଖିଥିବା ପିଆଜ, ସେ ପିଆଜକୁ ମଧ୍ୟ ଏଡ଼୍ କରିଦେବା। ୟାକୁ ଭଲସେ ଭାଜିବା। ଯେତେ ପର୍ଯ୍ୟନ୍ତ ସେ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ୟାକୁ ଧୀରେ ଧୀରେ କରିକି ଭାଜିବା। ଏଇ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏଥିରେ ମୁଁ ଯେଉଁ ଆମର ଅଦା ଆଉ ରସୁଣର ପେଷ୍ଟ ବନେଇକି ରଖିଥିଲି, ସେଇଥିରୁ ଟିକେ ନେଇ ନେଇଛି। ଏବେ ଟିକେ ସମୟ, 2 ମିନିଟ୍ ପାଖାପାଖି ୟାକୁ ଭାଜିଲା ପରେ ସେଥିରେ ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏଥିରେ ଦେଲା ପରେ ମୁଁ ଟମାଟୋକୁ ପ୍ୟୁରି କରିକି ନେଇ ନେଇଛି। ଟମାଟୋ ପ୍ୟୁରି ଏଡ଼୍ କରିବା। ଆଉ ଟମାଟୋ ପ୍ୟୁରି ନେଲା ପରେ ଆମର ନର୍ମାଲି ଟମାଟୋକୁ ଗ୍ରାଇଣ୍ଡ କରିକି ତା'ର ଯେଉଁ ପେଷ୍ଟଟା ଆପଣ ନେଇନେବେ। ଏଥିରେ ଆମର ହଳଦୀ ଗୁଣ୍ଡ ଆଉ ଯେଉଁ ଆମର ଲୁଣ ସ୍ୱାଦ ଅନୁସାରେ ଆମେ ଦେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ତାକୁ ମସଲା ଯେତେ ପର୍ଯ୍ୟନ୍ତ ତେଲ ଠିକ୍ସେ ନ ବାହାରିଛି, ସେତେ ପର୍ଯ୍ୟନ୍ତ ତାକୁ ଘାଣ୍ଟିବା। ଏବେ ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ସେଥିପାଇଁ ମୁଁ ସେଥିରେ ଟିକେ ଆମର ଯେଉଁ ଭଜା ଜିରା ଗୁଣ୍ଡ, ତାକୁ ଟିକେ ଏଡ଼୍ କରିଦେଲି। ସୁନ୍ଦର କଲର୍ ବି ହେଇ ଆସିଲାଣି। ଏବେ ଏଥିରେ ଆମେ ଯେଉଁ ଆଳୁ ରଖିଥିଲେ, ଆଳୁକୁ ମୁଁ କାଟିନି, ତାକୁ ଟିକେ ହାତରେ ହିଁ ମ୍ୟାସ୍ କରିଦେଇଥିଲି। ସେଇ ଆଳୁ ଏଥିରେ ଏଡ଼୍ କରିନେବା। ଆଳୁ ଏଡ଼୍ କରିକି ଏଥିରେ ତାକୁ ଭଲସେ ତାକୁ ଟିକେ ସମୟ କଷିବା। କି ପାଇଁ ନା ଆଳୁଟା ଟିକେ ଭଲରେ କଷିଗଲା ପରେ ସେଥିରେ ଆମେ କୋବିଟା ଯେତେବେଳେ ଏଡ଼୍ କରିବା, ତା'ର ସ୍ୱାଦ ଭଲ ଆସିଥାଏ। ଏବେ ଦେଖନ୍ତୁ, ମୁଁ ଏଥିରେ କୋବି ଏଡ଼୍ କରିଦେଇଛି। କୋବି ଏଡ଼୍ କରିଦେଲା ପରେ ଆକ୍ଚୁଆଲି ମୁଁ ଫୋନ୍ ଧରିକି ବନେଇଲା ବେଳେ ଟିକେ ଅନ୍ୟମନସ୍କ ହେଇଗଲି, ତ ମୋର ଫୋନ୍ ସାଇଡ଼୍ ହେଇଯାଇଥିଲା। ଏବେ ଦେଖନ୍ତୁ, କି ପାଇଁ ନା ମୁଁ ଟିକେ ଘାଣ୍ଟିବାରେ ବ୍ୟସ୍ତ ରହିଯାଇଥିଲି। ଏବେ ଦେଖନ୍ତୁ, ଆମର ଏଇଟା ଭଲ ଭାବରେ ଇଏ କଷିଗଲାଣି। ମୁଁ ଆଜି କ'ଣ କି କିଛିଟା ନାଡ଼ି ତାକୁ ଭଜା ବନେଇବା ପାଇଁ ନାଡ଼ି ସିଝେଇଥିଲି, ତ ଅଧିକ ହେଇଗଲା, ତ ମୁଁ ସେଥିରୁ କିଛି ଯେଉଁ ନାଡ଼ି ସିଝା ମଧ୍ୟ ଏଥିରେ ଏଡ଼୍ କରିଦେଇଛି। ଏବେ ଦେଖନ୍ତୁ, ଏଥିରେ କିଛି କସ୍ତୁରୀ ମେଥି ମଧ୍ୟ ମୁଁ ଏଡ଼୍ କରିଛି। କ'ଣ ପାଇଁ ନା ତା'ର ସ୍ମେଲ୍ ବହୁତ ଭଲ ହେଇଥାଏ, ସେଥିପାଇଁ। ଏବେ ୟାକୁ ଆମେ କିଛି ସମୟ ପାଇଁ ଭଲ ଭାବରେ କଷି ନେବା। କଷି ନେଲା ପରେ ଯେଉଁ ନାଡ଼ି ମୁଁ ସିଝେଇଥିଲି, ତା'ର ପାଣି ମଧ୍ୟ ରଖିଦେଇଥିଲି। କାହିଁକି ୱେଷ୍ଟ କରିବି କହିକି, କାରଣ ତା'ର ସ୍ମେଲ୍ ଭଲ ଥାଏ, ତ ସେଥିପାଇଁ ସେ ପାଣି ଏଥିରେ ଆମେ ଭଲସେ ଏଡ଼୍ କରିନେବା। ଆଉ ଏଡ଼୍ କରିକି ଆକୁ କିଛି ସମୟ ପାଇଁ ଫୁଟିବା ପାଇଁ ଦେବା। ବହୁତ ହାଇ ଫ୍ଲେମ୍ରେ ବେଶୀ ଫୁଟିବା ପାଇଁ ଦେବେନି। ଆକୁ ଟିକେ ଲୋ ଫ୍ଲେମ୍ରେ କିଛି ସମୟ ଫୁଟିବ। ତାପରେ ଆପଣ 2-3 ମିନିଟ୍ ୟା 5 ମିନିଟ୍ ପାଇଁ ତାକୁ ଟିକେ ଢାଙ୍କୁଡ଼ି ଦେବେ। କି ପାଇଁ ଆମର ଯେହେତୁ କୋବି, ଆଳୁ ଆଉ ଯେଉଁ ଏଥିରେ ଯେଉଁ ରହିଛି ଆମର ଛୁଇଁ, ସବୁ କିଛି ସିଝି ଯାଇଥିଲା, ତାକୁ ବେଶୀ ସମୟ ଢାଙ୍କୁଡ଼ିବା ଆବଶ୍ୟକତା ନାହିଁ। ବନିଗଲା। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍କୁ।